2023 ବହୁତ ଦିନ ପରେ ଏମିତି ଗୋଟେ ବର୍ଷ ହେଇ ଆରମ୍ଭ ହୋଇଛି, ଯଦିଓ ତଥାପି ବିଶ୍ୱର ପରିସ୍ଥିତି ଭଲ ନାହିଁ, କିନ୍ତୁ ଭାରତ ପାଇଁ ଆମେ ଭାବୁଛୁ ଯେ ଏହା ଗୋଟେ ଶୁଭ ବର୍ଷ ହେବ। କାହିଁକିନା ଏହା ଗତ ଯେଉଁ ଦୁଃଖ ଓ ଦୁର୍ଦ୍ଦଶାର ଅନ୍ତ ଘଟେଇବ ଆଉ ଗୋଟେ ନୂଆ ଯୁଗର ଆରମ୍ଭ କରିବ। ତାପରେ ଆହୁରି ଗୋଟେ ଚ୍ୟାଲେଞ୍ଜ ଆଗକୁ ଅଛି, 2024 ଇଲେକ୍ସନ୍। ତ 23 ସବୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କୋଅର୍ଡ଼ିନେସନ୍ ୱିଲ୍ ବି ଏଟ୍ ଇଟ୍ସ ପିକ୍। ଆପଣ ଜାଣିଛନ୍ତି ଆମର 5 ବର୍ଷିଆ ଶାସନରେ ଶେଷ ବର୍ଷଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ଲୋକଙ୍କର ମେମୋରି ରହେ। ମେଡ଼ିକାଲ ସାଇନ୍ସ ତରଫରୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମର ଅନେକ ରିସର୍ଚ୍ଚ ଆସିଛି, ଅନେକ ଡିଜିଜ୍ର କ୍ୟୋର୍ ଆସିଛି। ଆପଣ ଯେମିତି ଦେଖୁଛନ୍ତି ସିକିଲ୍ ସେଲ୍ ଡିଜିଜ୍ ଭଳି ରୋଗକୁ ଆମେ ଭଲ କରିବାର ପ୍ରଚେଷ୍ଟା ଜାରି ରଖିଛୁ। ତାପରେ ଡାଇବେଟିସ୍ ମୁକ୍ତ ଭାରତ ପାଇଁ ଅଭିଯାନ ଆରମ୍ଭ ହୋଇଯାଇଛି। ରାଜନୈତିକ କ୍ଷେତ୍ରରୁ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରୁ ଦେଖନ୍ତୁ, ସଂସ୍କୃତି କ୍ଷେତ୍ରରୁ ଦେଖନ୍ତୁ, 2023 ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷ। ମୁଁ ସମସ୍ତଙ୍କର ଭଲ ସ୍ୱାସ୍ଥ୍ୟ, ଆନନ୍ଦ ଓ ସୁଖ କାମନା କରୁଛି। ଯେଉଁମାନେ କି ବର୍ଷ ସାରା ଖୁସି ରହିବେ ଆଉ ଏଇ ବର୍ଷ ପରିବାରରେ, ସମାଜରେ, ଦେଶରେ ଆନନ୍ଦର ଲହରୀ ଆଣିଦେବ।